ଛୋଟ ମୋର ଗାଁଟି। ହଁ ଦର୍ଶକ ବନ୍ଧୁ, ଯେତେ ସୌନ୍ଦର୍ଯ୍ୟ ଭରା ସହର ବଜାର ଥିଲେ ସୁଦ୍ଧା ନିଜର ଜନ୍ମ ମାଟି ଗାଁଟି ନିଆରା। ସେହି ଗାଁର ସ୍ମୃତି ବିନା ଆମ ଭବିଷ୍ୟ ଜୀବନ ଅଧୁରା। ସେହି ଗ୍ରାମ ମାଟିର ବାସ୍ନାରେ ଯେତେ ସୁଗନ୍ଧ ଭରା ଅତର ବି ଫିକା ପଡ଼ିଯାଏ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର ଗାଁ ବିଷୟରେ ଜଣାଇବାକୁ ଯାଉଛି। ତ ସେଇ ଗାଁଟି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଭୁକ୍ତ କଉଡ଼ଗୁଠ ପଞ୍ଚାୟତର ଉରୁବନ୍ଧା ଗାଁଟି। ଏହି ଗ୍ରାମଟି ଗଞ୍ଜାମ ଜିଲ୍ଲା ଶେଷ ଏବଂ ଗଜପତି ଜିଲ୍ଲାର ପ୍ରାରମ୍ଭରେ ଅବସ୍ଥିତ। ଏହି ଗ୍ରାମଟି ଦୀର୍ଘ 100 ବର୍ଷ ପୂର୍ବେ ଆମ ପୂର୍ବଜମାନଙ୍କ କଥା ଅନୁସାରେ ଆଞ୍ଚଳିକ ରାଜାମାନଙ୍କ ଭୟରେ ତଥା ତାଙ୍କ ଶାସନରୁ ମୁକ୍ତ ପାଇବା ସକାଶେ ଏହି ଘଞ୍ଚ ଜଙ୍ଗଲ ଅଞ୍ଚଳରେ ଘର କରିବା ପାଇଁ 6 ଜଣ ଅଧିବାସୀ ନିଷ୍ପତ୍ତି କରିଥିଲେ। ଏହି ଗ୍ରାମଟି ଏକଦମ ପାହାଡ଼ ନିକଟରେ ଅବସ୍ଥିତ। ଚାରିଆଡ଼େ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଏହି ଗ୍ରାମ ନିକଟରେ ଏକ ସୁନ୍ଦର ଝରଣାଟିଏ କୁଳୁ କୁଳୁ ନାଦରେ ବହିଯାଉଥାଏ। ପାହାଡ଼ ଗୁଡ଼ାକ ସତେ ଯେମିତି ଆକାଶକୁ ଛୁଇଁଲା ଛୁଇଁଲା ଭଳି ହେଉଥାନ୍ତି। ସେହି ଗ୍ରାମରେ କେବଳ 6 ଜଣ ଅଧିବାସୀ ନୁହନ୍ତି, ଏବେ ଆହୁରି ମଧ୍ୟ ଅନେକ ଅଧିବାସୀ ଆସି ଏହି ଗ୍ରାମରେ ବସବାସ କରି ଆସୁଛନ୍ତି। ବର୍ତ୍ତମାନ ଏହି ଗ୍ରାମର ଜନସଂଖ୍ୟା 600ରୁ 700 ମଧ୍ୟରେ ହେବେ। 15 ବର୍ଷ ପୂର୍ବେ ଏହି ଗ୍ରାମରେ ରାସ୍ତା ଏବଂ ବିଦ୍ୟୁତର କୌଣସି ବ୍ୟବସ୍ଥା ନଥିଲା। ସରକାରଙ୍କ ବ୍ୟବସ୍ଥା ମଧ୍ୟ ନଥିଲା। ତ ସରକାରଙ୍କ ଅନୁଦାନରୁ ଏହି ସବୁ ସୁବିଧା ବର୍ତ୍ତମାନ ଉପଲବ୍ଧ ହେଉଛି। ଦୁଃଖର ବିଷୟ ଏବଂ ପରିତାପର ବିଷୟ ଏହି ଯେ ବର୍ତ୍ତମାନ ସୁଦ୍ଧା ସେହି ଗ୍ରାମରେ ଦୂରସଞ୍ଚାର ବା ଯୋଗାଯୋଗର ବ୍ୟବସ୍ଥା ବଞ୍ଚିତ ଅଛି। କିନ୍ତୁ ଯାହା ହେଉ, ଏହି ଗ୍ରାମରେ ମୋର ଜନ୍ମ। ଏହାରି ମୂଳରେ ମୁଁ ପଡ଼ି ବଢ଼ିଛି। ଏହାରି ଛାତିରେ ଚାଲିବା ଶିଖି ଆଜି ସଂସାର ଦେଖିଛି। ତ ଯେମିତି ଦେଖି ଆଶା କରେ ଆପଣମାନେ ମଧ୍ୟ ମୋ ଭଳି ନିଜ ଗାଁକୁ ଭଲ ପାଉଥିବେ। ଯେତେ ସୁନ୍ଦର ଚାକିରି ହେଉନା କାହିଁକି, ଯେତେ ସୁନ୍ଦର ଫ୍ୟାମିଲି ହେଉନା କାହିଁକି, ଯେତେ ବଡ଼ ସହରରେ ରହୁଛନ୍ତି ନା କାହିଁକି, କିନ୍ତୁ ନିଜର ଜନ୍ମ ମାଟି ନିଜ ଗାଁ ଆପଣଙ୍କ ହୃଦୟରେ ନିଶ୍ଚୟ ଛାପ।